ଏପରି ଭାବରେ ଆପଣ ସ୍ପଷ୍ଟ ଚିତ୍ର ଏଠୁ ଦେଖିପାରିବେ ଆମେ ଯେଉଁ ଜାଗାରେ ରହିଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି କେଉଁଠି ରହିଛି ଏବଂ ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି ଶତାଧିକ କର୍ମୀମାନେ ରହିଛନ୍ତି ସେମାନେ କେଉଁଠି ରହିଛନ୍ତି ଏବଂ କେଉଁଭଳି ଭାବରେ ବିରୋଧ କରାଯାଉଛି ତ ୟାକୁ ନେଇକି ଯେତେବେଳେ ସିଏ ଗଣତନ୍ତ୍ରର କଥା ଉଠାଉଛନ୍ତି ଯେତେବେଳେ ଲୋକପ୍ରତିନିଧିର କାର୍ଯ୍ୟଶୈଳୀର କଥା ଉଠାଉଛନ୍ତି ଯେତେବେଳେ ନେତା ମନ୍ତ୍ରୀମାନଙ୍କର କଥା ଉଠାଉଛନ୍ତି ସେତେବେଳେ ଏଇଭଳି ଭାବେ ବିରୋଧ ପ୍ରଦର୍ଶନ ତ ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତ ଏସବୁ ଭିତରେ ଯେମିତିକି ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି ଯେଉଁଭଳି ଭାବରେ ବିରୋଧ କରାଯାଉଛି ତ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କୁହାଯାଉଛି ଯେ ଯେମିତିକି ପ୍ରବଳ ମାତ୍ରାରେ ମଧ୍ୟ ବିରୋଧ କରାଯାଉଛି ଏବଂ ଯେଉଁଠି କଳା ପତାକା ପ୍ରଦର୍ଶନର କଥା ଯେମିତିକି ଗୋଟିଏ ପଟେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି କଳା ପତାକା ପ୍ରଦର୍ଶନ ଅନ୍ୟପଟେ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଜଣେ ଲୋକପ୍ରତିନିଧିଟିଏ ଯେତେବେଳେ ନିର୍ବାଚନରେ ବିଜୟୀ ହେଉଛନ୍ତି ଯେତେବେଳେ ନିର୍ବାଚିତ କରିଛନ୍ତି ସାଧାରଣ ଲୋକମାନେ ସେତେବେଳେ ଏଇଭଳି ଭାବରେ ସ୍ଥିତି ଉପୁଜିବା ତ ୟାକୁ ନେଇକି କେଉଁଠି ନା କେଉଁଠି ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପ୍ରଶ୍ନ କରିଛନ୍ତି ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଅନ୍ୟପଟେ ଯେଉଁଭଳି ଭାବରେ ଏ ଯେଉଁ ପୁରା ଘଟଣାରେ ଯେମିତିକି ଯେଉଁଠି ପ୍ରଦୀପ ପାଣିଗ୍ରାହୀ ପୁରା ସ୍ପଷ୍ଟ ପ୍ରତିକ୍ରିୟା ରଖୁଛନ୍ତି ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଯେ ଯେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନକୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବାରମ୍ବାର କଲ୍ କରିଛନ୍ତି ସେତେବେଳେ ପୋଲିସ ଅଧିକାରୀମାନେ ହଁ କହୁଛନ୍ତି କିନ୍ତୁ ଘଟଣାସ୍ଥଳକୁ ଆସୁନାହାନ୍ତି ଅନ୍ୟପଟେ 5T ସଚିବଙ୍କ ଗସ୍ତରେ ସମସ୍ତେ ଯେଉଁଭଳି ଭାବରେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ପୋଲିସର ବରିଷ୍ଠ ଅଧିକାରୀଠୁ ଆରମ୍ଭ କରିକି ଯେତେବେଳେ ସମସ୍ତେ ମଧ୍ୟ ଏହି ଘଟଣାରେ ଇନଭଲ୍ଭ ରହୁଛନ୍ତି ସମସ୍ତେ ମଧ୍ୟ ବିଜେଡ଼ି ପାଇଁ କାମ କରୁଛନ୍ତି ଏସବୁ ଭିତରେ ବଡ଼ କଥା ହେଉଛି ଯେ ଯେମିତିକି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜଣେ ଲୋକପ୍ରତିନିଧି ହୋଇକି ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ଆସୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଜଣେ ଯେଉଁଭଳି ଭାବରେ ପ୍ରଶାସନିକ କାର୍ଯ୍ୟ ହେଉଛି ସେତେବେଳେ କାହିଁକି ବା କାହିଁକି ଯେଉଁଭଳି ଭାବରେ ତାଙ୍କୁ ବିରୋଧ କରାଯାଉଛି ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ତ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ବୋଟଲ ଫିଙ୍ଗାଠୁ ଆରମ୍ଭ କରିକି ଟେକା ପଥର ମାଡ଼ ହେଉ କିମ୍ବା ଯେଉଁଭଳି ଭାବରେ ଅଣ୍ଡା ମାଡ଼ ହେଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୁରା ଗସ୍ତକୁ ନେଇକି ପୁରା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଜି ହଲଚଲ ହୋଇଛି ଏବଂ ଗୋଟିଏ ପଟେ ବିଜେପି ପକ୍ଷରୁ ଭିକେ ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ ପ୍ରବଳ ବିରୋଧ ହୋଇଛି ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ମଧ୍ୟ କଳା ପତାକା ପ୍ରଦର୍ଶନ କରିଛନ୍ତି ଜାତୀୟ ରାଜପଥ ଅବରୋଧ କରିଛନ୍ତି ରାସ୍ତା ଜାମ୍ କରିଛନ୍ତି ଏବଂ ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ମଧ୍ୟ ଯେଉଁଭଳି ଭାବରେ ବିରୋଧକୁ ରାସ୍ତା ଉପରକୁ ଓହ୍ଲାଇଛନ୍ତି ତ ଏ ବିରୋଧ କାହା ପାଇଁ ଜଣେ ଲୋକପ୍ରତିନିଧି ଯେତେବେଳେ ସେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାଏ ସେତେବେଳେ କାହିଁକି ଏ ବିରୋଧ ୟାକୁ ନେଇକି ଲୋକମାନେ ଭୋଟ ଦେଇଛନ୍ତି କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସିକି କାହିଁକି ଏଇଭଳି ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି ତାକୁ ନେଇକି ପ୍ରଶ୍ନ ଉଠିଛି ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ସମସ୍ତଙ୍କ ନଜର ସାରା ଓଡ଼ିଶାର ନଜର ଗତକାଲି ଯେତେବେଳେ ଯେଉଁ ସୂଚନା ଦେଉଥିଲେ ଗତକାଲି ଯେତେବେଳେ ଯେଉଁ କଥା କହୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି ଶାସନ ବ୍ୟବସ୍ଥାର ପୋଲ୍ ଖୋଲିଥିଲେ ଏବଂ ସେହି କଥାକୁ ନେଇକି ଆଜି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଜଣେ ଲୋକପ୍ରତିନିଧିଟିଏ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି କଥା କହିକି ସେ ରାଜ୍ୟ ସରକାରକୁ ଅନୁରୋଧ କରିକି ପୋଲିସ ପ୍ରଶାସନଠୁ ଅନୁରୋଧ କରିକି ଏସବୁ ଭିତରେ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀକୁ ଆସୁଛି ସେ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ୁଛି ତ ଏସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆପଣ